Hello guys, welcome to my YouTube channel Trendy Videos। ଚାଲନ୍ତୁ ଜାଣିବା ଏବେ ସାରା ବିଶ୍ୱରେ ଭାଇରାଲ ହେଉଥିବା ଲାବୁବୁ କଣ୍ଢେଇ ବିଷୟରେ। ଲାବୁବୁ କଣ୍ଢେଇ ହେଉଛି ହଂକଂ ଆର୍ଟିଷ୍ଟ କାସିଂଲଙ୍କ ଦ୍ୱାରା ଡିଜାଇନ୍ ହୋଇଥିବା କଣ୍ଢେଇ। ଏହି କଣ୍ଢେଇଟି ଚାଇନାର ପପମାର୍ଟ କମ୍ପାନୀ ଦ୍ୱାରା ମାର୍କେଟିଂ ଏବଂ ସେଲିଂ କରାଯାଉଛି। ଲାବୁବୁ କଣ୍ଢେଇ ଗୁଡ଼ିକ ଗୋଲାକାର, ଲମ୍ବୁସ ଶରୀର, ବଡ଼ ଆଖି, ଛୋଟ କାନ, 9ଟି ଦାନ୍ତ ସହିତ ଦୁଷ୍ଟ ହସ ରହିଛି। ଏହା ଦେଖିବାକୁ ଦୟାଳୁ ସ୍ୱଭାବର ବିଲକୁଲ ନୁହଁ, ଯିଏ ଅନ୍ୟମାନଙ୍କୁ ସାହାଯ୍ୟ କରେ କିନ୍ତୁ ବେଳେବେଳେ ଅଜଣାରେ ଭୁଲ କରାଇଥାଏ। 2019ରେ ପପମାର୍ଟ ସହ କୋଲାବୋରେସନ୍ କଲା ପରେ ପପୁଲାର ହୋଇପାରିଥିଲା ଏବଂ 2024ରେ ବ୍ଲାକପିଙ୍କର ଲିସା ଏହି ଡଲ୍ଟିକୁ ତାଙ୍କ ବ୍ୟାଗ୍ ସହ ଆଡ୍ କରିଥିଲେ। ତାଙ୍କ ସହିତ ରିହାନା, ଦୁଆ ଲିପା, ଅନନ୍ୟା ପାଣ୍ଡେ ଏବଂ ଉର୍ବଶୀ ରାଉତେଲା ଏହି ଲାବୁବୁ ଡଲ୍ଟିକୁ ଧରି ଅନେକ ପ୍ରଚାର ପ୍ରସାର କରିଛନ୍ତି। ଭାରତରେ ଲାବୁବୁ ଡଲ୍ଗୁଡ଼ିକୁ ଅନଲାଇନ୍ ଷ୍ଟୋରରେ labubu.com, ବିୟର ହଗ୍ସ, ହାଇପ୍, ଫ୍ଲାଇ ଇଣ୍ଡିଆ ଏଣ୍ଡ ଇଟ୍ସି ଏବଂ ଆମାଜନ ସପିଂ ଆପ୍ରେ ମିଳୁଛି। ଏହାର ମୂଲ୍ୟ 2200 ଟଙ୍କାରୁ ଆରମ୍ଭ କରି 12,000 ଟଙ୍କା ପର୍ଯ୍ୟନ୍ତ ଅଛି। ଲାବୁବୁର କଣ୍ଢେଇ 300ରୁ ଅଧିକ ଭିନ୍ନ ଭିନ୍ନ ପ୍ରକାର ରହିଛି, ଯେମିତିକି ମାକରନ୍, ହାବେ ସିଟ୍ ଏବଂ ବିଗ୍ ଇଣ୍ଟୁ ଏନର୍ଜି। ସାଧାରଣତଃ ଲାବୁବୁ କଣ୍ଢେଇର ମୂଲ୍ୟ 2500 ଟଙ୍କାରୁ ଆରମ୍ଭ ହୁଏ। କେତେକ ସ୍ପେଶିଆଲ ଲାବୁବୁ ଡଲ୍ ରିଟେଲ ମାର୍କେଟରେ $100ରୁ ଅଧିକ ମୂଲ୍ୟରେ ମଧ୍ୟ ବିକ୍ରି ହେଉଛି। ଲାବୁବୁର ପପୁଲାରିଟି ପାଇଁ ମାର୍କେଟରେ ଲାବୁବୁ ନାମକ ନକଲି କଣ୍ଢେଇ ବିକ୍ରି ହେଉଛି। ସେଥିପାଇଁ ଯିଏ ବି ଡଲ୍ଟି କିଣିବାକୁ ଚାହୁଁଛନ୍ତି ଅନଲାଇନ୍ର ଅଥେଣ୍ଟିକ୍ ଷ୍ଟୋରରୁ କିଣନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଥ୍ୟାଙ୍କ ୟୁ।